ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ସଜ୍ଜନ, ମହାପ୍ରଭୁ ଶ୍ରୀ ଚୈତନ୍ୟ ଆବିର୍ଭାବ ହେଲେ ନଦିଆ ନବଦ୍ୱୀପ ଧାମ ଋତୁଦ୍ୱୀପରେ। ଅନେକ ସାଙ୍ଗପାଙ୍ଗକୁ ନେଇ ଯେଉଁ ସଂକୀର୍ତ୍ତନ ଆରମ୍ଭ କରିଥିଲେ, ଯାହାକୁ ପୂର୍ବ କାଳରେ ଗୌଡ଼ିଆ ବୋଲି କହନ୍ତି, ଯାହା ଲେଖା ହୋଇଛି, ପରମ ବ୍ରହ୍ମ ମହାପ୍ରଭୁ ପତିତ ପାବନ ଜଗତର ମଙ୍ଗଳ କାରଣରୁ, ଜଗତର ମଙ୍ଗଳ ନିମନ୍ତେ ସେ ଆବିର୍ଭାବ ହୋଇଛନ୍ତି। ନନ୍ଦସୁତ ବୋଲି ଯାରେ ଭାଗବତେ କହି, ସେହି ନନ୍ଦସୁତ ହେଲେ ଚୈତନ୍ୟ ଗୋସାଇଁ। ସେହି ଚୈତନ୍ୟ ଗୋସାଇଁ ନବଦ୍ୱୀପ ଧାମରେ ସଂକୀର୍ତ୍ତନ କରି ଆଗେଇ ଚାଲିଲେ। ସମସ୍ତଙ୍କୁ ପ୍ରେମ, ଭାବ, ଭକ୍ତି, ସ୍ନେହ, ମମତା ଦେଉଥିଲେ, କେବଳ ପ୍ରେମ। କଲିଯୁଗରେ ହିନ୍ଦୁ ଧର୍ମ ବୁଡ଼ିବାକୁ ହେଲା, ଅପର ଧର୍ମ ପ୍ରଭୁତ୍ୱ ପ୍ରକାଶ ପାଇଲା। କାହିଁକି କଲିଯୁଗରେ କେବଳ ହିନ୍ଦୁମାନଙ୍କର, ହିନ୍ଦୁକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଚୈତନ୍ୟ ନିଜେ ଆବିର୍ଭାବ ହେଲେ ଏବଂ ସମସ୍ତଙ୍କୁ ଭାବ, ପ୍ରେମ, ଭକ୍ତି ସହିତ ପ୍ରେମରେ ବାନ୍ଧିଦେଲେ। ସେହି ପ୍ରେମମୟ ଗୌରାଙ୍ଗ କର ଗୌଡ଼ିଆ ଭକ୍ତମାନେ ଅନେକ ଗାଇ ଉଠିଲେ, ଭଜ ଗୌରାଙ୍ଗ, କହ ଗୌରାଙ୍ଗ, ଲୟ ଗୌରାଙ୍ଗେର ନାମ ରେ। ଯେ ଜନ ଗୌରାଙ୍ଗ ଭଜେ, ସିଏ ତ আমার ପ୍ରାଣ ରେ। ଭଜ ଗୌରାଙ୍ଗ, କହ ଗୌରାଙ୍ଗ, ଲୟ ଗୌରାଙ୍ଗେର ନାମ ରେ। ଗୌଡ଼ିଆ ଭକ୍ତମାନେ ଗାଇ ଗାଇ ଚାଲିଥାନ୍ତି। ସଂକୀର୍ତ୍ତନ ଚାଲିଛି। ଚୈତନ୍ୟ ମହାପ୍ରଭୁ ଥରେ ପୂର୍ବ କାଳରେ ଯେଉଁ ବ୍ରଜଧାମରେ ତାଙ୍କର ବାଲ୍ୟଲୀଳା କରିଥିଲେ, ସେହି ବ୍ରଜଧାମକୁ ଥରେ ଚୈତନ୍ୟ ଯାଇଥାନ୍ତି। ସମସ୍ତେ ସେହି ଚୈତନ୍ୟ ମହାପ୍ରଭୁଙ୍କର ଭାବ, ପ୍ରେମ, ଭକ୍ତି ଭାବରେ ବିହ୍ୱଳ ହୋଇଯାଇଥିବା, କୃଷ୍ଣ ନାମକୁ ସଦାବେଳେ ଯେ ଗାନ କରୁଥିବା, ଏପରି ବ୍ୟକ୍ତିଙ୍କୁ ଦେଖି ସମସ୍ତେ ଆନନ୍ଦିତ ହୋଇଗଲେ। ବ୍ରଜପୁରରେ ଯାଉଥାନ୍ତି, ବ୍ରଜର ଧୂଳା ମାଖୁଥାନ୍ତି। ସେ ବ୍ରଜପୁରରେ ଚୈତନ୍ୟ ଯେତେବେଳେ ଭ୍ରମଣ କରୁଥାନ୍ତି, ଅନେକ ସାଙ୍ଗ ପାଙ୍ଗ, ସମସ୍ତ ପ୍ରିୟ ପାରିଷଦମାନେ ଦେଖି ଆନନ୍ଦିତ ହେଉଥାନ୍ତି। ଏହି ବ୍ରଜ, ସେଇ ବ୍ରଜର ଧୂଳା, ଏଇ ବ୍ରଜର ଧୂଳା ମାଖ ମାଖରେ ଭାଇ, ଏଇ ବ୍ରଜେର ଧୂଳା। ସେ ବ୍ରଜପୁରର ଧୂଳା ମାଖୁଥାନ୍ତି, କିନ୍ତୁ କୁହା ହୋଇଛି, ଧୋଲା ନୁହେଁ କି ଧୋଲି ନୁହେଁ ଗୋପୀର ପାଦ ରେଣୁ, ଏଇ ଧୋଲା କେ ମାଖିଥିଲେ ନନ୍ଦର ପୁଅ କାହ୍ନୁ। ଧୋଲା ମାଖୋ ହେ, ଏଇ ତ ବ୍ରଜେର ଧୋଳା। ଧୋଲା ମାଖୋ ହେ, ଧୋଲା ମାଖୋ ହେ, ଏଇ ତ ବ୍ରଜେର ଧୋଳା। ସେଇ ଧୋଳାକୁ ଯେ ମାଖିଥିଲେ ସମସ୍ତ ବ୍ରଜବାସୀ, ସେଇ ଧୋଳାକୁ ମହାପ୍ରଭୁ ନିଜେ ଚୈତନ୍ୟ ତାଙ୍କ ଶିରରେ ଆଉଁସି ଦେଲେ ଏବଂ ସର୍ବାଙ୍ଗରେ ବୋଳିଦେଲେ। କାହିଁକି? ଶ୍ରୀକୃଷ୍ଣ ପରା ଥରେ ମାଖିଥିଲେ। ଧୋଲା ନୁହେଁ କି ଧୂଲି ନୁହେଁ ଗୋପୀର ପାଦ ରେଣୁ। ଧୋଲା ନୁହେଁ କିମ୍ବା ଧୂଲି ନୁହେଁ ଗୋପୀର ପାଦ ରେଣୁ। ଗୋପୀର ପାଦର ରେଣୁ କେବେ ଭଗବାନ କୃଷ୍ଣ ମାଖିଥିଲେ? କାହିଁକି ମାଖିଲେ? ଯଦି ଗୋପୀମାନେ କୃଷ୍ଣଙ୍କୁ ପତି ରୂପରେ ବରଣ କରୁଥାନ୍ତି, ପତି ରୂପରେ ପାଇବୁ ବୋଲି ସେମାନେ ତପସ୍ୟା କରିଥାନ୍ତି, ତାହେଲେ ନିଜର ପତିର ମୁଣ୍ଡରେ କୌଣସି ନାରୀ ତାଙ୍କର ପାଦର ଧୂଳି ଦେଇପାରିବ କି? ତେବେ ସେ ତ ମହାପ୍ରଭୁ ପରମ ବ୍ରହ୍ମ ପତିତ ପାବନ ଭଗବାନ କୃଷ୍ଣ, ତାଙ୍କ ପାଦରେ କାହିଁକି ଗୋପୀମାନଙ୍କର ପାଦ ଧୂଳି ଲାଗିଲା? ଥରେ ମହାପ୍ରଭୁ କୃଷ୍ଣଙ୍କୁ ଥରେ ତାଙ୍କର ଦେହ ଅସୁସ୍ଥ ହେଲା। ନିଜେ ସେ ମାୟାଧର ମାୟା କଲେ। ଅସୁସ୍ଥ ଶରୀରରେ କହିଲେ, ମୋର ସର୍ବାଙ୍ଗ ଥରୁଛି, ମୁଁ ଆଉ ମୋର ଦେହରେ ଜ୍ୱର ଆସି ପ୍ରବେଶ କଲା, ମୁଁ କ'ଣ କରିବି? ମହାପ୍ରଭୁ କୃଷ୍ଣ ଯେତେବେଳେ ଏପରି କହୁଛନ୍ତି, ଲକ୍ଷ୍ମୀ, ସତ୍ୟଭାମା, ରୁକ୍ମିଣୀ ଆସି ପ୍ରବେଶ ହେଲେ। କହିଲେ, ପ୍ରଭୁଙ୍କୁ, ପ୍ରଭୁଙ୍କର ଦେହ ଅସୁସ୍ଥ ହେଲା, କ'ଣ କରିବା? ତେବେ ପ୍ରଭୁ ଚିନ୍ତା କଲେ, ମୁଁ ଆଜି ସତ୍ୟଭାମା ଏବଂ ଲକ୍ଷ୍ମୀଙ୍କର ମନ ଟିକେ ଭିଡ଼ିବି। ଅଷ୍ଟପାଟ ବଂଶୀ ସମସ୍ତେ ଥାନ୍ତି, ସମସ୍ତଙ୍କୁ ଡାକିଦେଲେ, ସମସ୍ତେ ପାଖରେ ବସିଥାନ୍ତି। ପ୍ରଭୁଙ୍କର ଦେହ ଅସୁସ୍ଥ। ନାରଦକୁ ମନେ ସ୍ମରଣା କଲେ। ନାରଦ ଧୀରେ ଧୀରେ ଆସିଗଲେ। ମନଯାନରେ ନାରଦ ଆସି ପ୍ରବେଶ କରିଛନ୍ତି। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ମହାପ୍ରଭୁଙ୍କର ନାମ ଗାନ କରି ଯେତେବେଳେ ପ୍ରବେଶ କରିଛନ୍ତି, ନାରଦ ଦେଖିଲେ, ପ୍ରଭୁଙ୍କ ପାଦ ତଳେ ପରି ଶରଣ ପଶି କହିଲେ, ପ୍ରଭୁ, ଆପଣଙ୍କର ଦେହ କାହିଁକି ଅସୁସ୍ଥ ହୋଇଛି? ଦେଖିଲେ ଦେହ ତାଙ୍କର ଅସୁସ୍ଥ ଅଛି, ଦେହ ତାତୁଛି। ପ୍ରଭୁ, କ'ଣ କରିବା? ତେବେ ଧନ୍ୱନ୍ତରୀକୁ ଡାକ। ଧନ୍ୱନ୍ତରୀକୁ ଡାକିଲେ। ଧନ୍ୱନ୍ତରୀ କହିଲେ, ଏହାର ଔଷଧ ମୋ ପାଖରେ ନାହିଁ। ପ୍ରଭୁ କହିଲେ, ଔଷଧ କେଉଁଠି ମିଳିବ? ତୁ ନାଥ ପରମ ଦୟାଳୁ, ହେ ପ୍ରଭୁ, ତୁମେ ହିଁ ତୁ ନାଥ, ତୋତେ ରକ୍ଷା କର, ଆମର କିଛି ଆଉ ନାହିଁ। ସମସ୍ତେ ଯେତେବେଳେ ପ୍ରଭୁଙ୍କର ମାୟା ପରା, ସେ ପରା ମାୟାଧର, ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର ଛାର। ସେଇ ଦେବତାଙ୍କର ଯାହା ଅଗୋଚର, ସେଇ ମାୟାଧର କ'ଣ କଲେ? କହିଲେ, ଏହାର ଔଷଧ ରୁକ୍ମିଣୀ ପାଖରେ ଅଛି କିମ୍ବା ସତ୍ୟଭାମା ଏବଂ ଲକ୍ଷ୍ମୀ ପାଖରେ ଅଛି। ଯଦି ଔଷଧ ମୋତେ ଦେବେ, ତାହେଲେ ମୁଁ ଆରୋଗ୍ୟ ହେବି। ପଚାରିଲେ, ତାହେଲେ ଔଷଧର କହ। ତାଙ୍କର ପାଦର ଧୂଳି ଯଦି ମୋ ଶିରରେ ଦେଇଦେବେ, ତାହେଲେ ମୋର ଦେହ ଆରୋଗ୍ୟ ହୋଇଯିବ। ଲକ୍ଷ୍ମୀକୁ ପଚାରିଲେ। ଲକ୍ଷ୍ମୀ କହିଲେ, ନା, ସେ ପାପ ମୁଁ ବହି, ସେ ପାପ ଭାଗି ହେବି ନାହିଁ। ସେ ମୋର ସ୍ୱାମୀ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ସ୍ୱାମୀ ମୋର ଗୁରୁ, ସ୍ୱାମୀ ମୋର ଇଷ୍ଟ, ସ୍ୱାମୀ ମୋର ବନ୍ଧୁ ବାନ୍ଧବ ସବୁ, ସ୍ୱାମୀ ମୋର ସବୁ କିଛି। ମୁଁ ସ୍ୱାମୀଙ୍କୁ ମୋର ପାଦ ଧୂଳି ସ୍ୱାମୀଙ୍କ ଶିରରେ ଦେଇପାରିବି ନାହିଁ। ସତ୍ୟଭାମା ବି ସେଇଆ କହିଲେ, ରୁକ୍ମିଣୀ ବି ସେଇଆ କହିଲେ, ଅଷ୍ଟପାଟବଂଶୀ ସେଇଆ କହିଲେ। କିନ୍ତୁ କୃଷ୍ଣ କହିଲେ, ଆଉ ତ ମୁଁ ମୋର ଦେହ ଥରି ଉଠିଲାଣି, ଆଉ ମୁଁ ଆଉ ବଞ୍ଚିପାରିବି ନାହିଁ, ତାହେଲେ କେମିତି ତୁମେ ରକ୍ଷା କର? ନାରଦ କହିଲେ, ପ୍ରଭୁ, ଆଉ ଯଦି କେହି କେହି ଦେଇପାରିବେ କି? ଉଦ୍ଧବ ଅଛନ୍ତି। ଉଦ୍ଧବଙ୍କୁ ପଚାରିଲେ, ଆଉ କିଏ ଅଛନ୍ତି? ଉଦ୍ଧବ କହିଲେ, ଗୋପପୁରେ, ବ୍ରଜପୁରରେ ଗୋପାଙ୍ଗନା ମାନେ ଯଦି ଦେଇପାରିବେ, ଭଲ ହେବ। ପ୍ରଭୁ କହିଲେ, ଯାଅ ଟିକେ ଗୋପାଙ୍ଗନାକୁ, ଯଦି ସଖୀମାନେ ସେଠି ମୋତେ ଦେବେ, ସେ ଗୋପୀମାନେ ଯଦି ମୋତେ ଦେବେ ତାଙ୍କର ପାଦ ଧୂଳି, ତାଙ୍କର ପାଦ ଧୂଳି ଦେଲେ, ମୁଁ ମୋର ଶିରରେ ଦେଇଦେଲେ ମୁଁ ଆରୋଗ୍ୟ ହେଇଯିବି। ସେଠି ଗୋଟେ ରାଧା ଅଛନ୍ତି, ରାଧାଙ୍କୁ ଯଦି କହିବ, ସେ ଆଣିକି ଦେଇଦେବେ। ତାପରେ ଉଦ୍ଧବ ଗଲେ ଏବଂ ନାରଦ ମଧ୍ୟ ଯାଇଥିଲେ। ଉଦ୍ଧବ ତାଙ୍କୁ ସବୁ କଥା ବଖାଣ କଲେ। ବ୍ରଜପୁରରେ ବ୍ରଜପୁର ନାରୀମାନେ ମହାପ୍ରଭୁଙ୍କର ଦେହ ଅସୁସ୍ଥ ଶୁଣି କ'ଣ କହିଛନ୍ତି ମୋ ପ୍ରଭୁ ବୋଲି ଯେତେବେଳେ କାନ୍ଦି ପକାଇଲେ, କାନ୍ଦି କାନ୍ଦି କହୁଛନ୍ତି ବ୍ରଜପୁର ନାରୀ। ରାଧା କହୁଛନ୍ତି, ମୋ ପ୍ରଭୁ କାହିଁ? ମୋ କୃଷ୍ଣ କାହିଁ? ମୋ ପ୍ରଭୁ, ମୋ ପରମ ବ୍ରହ୍ମ, ମୋ କୃଷ୍ଣ, ମୋ କୃଷ୍ଣ। କ'ଣ କହୁଛନ୍ତି ନା, କୃଷ୍ଣଙ୍କର ଦେହ ଅସୁସ୍ଥ ଅଛି। କାନ୍ଦି ପକାଇଲେ ରାଧା। ରାଧା ତାଙ୍କର ପାଦ ଧୂଳି କହିଲେ, ତୁମର ପାଦ ଧୂଳି ଯଦି ଦେବ, କୃଷ୍ଣ ଭଲ ହୋଇଯିବେ। ରାଧା ତାଙ୍କର ପାଦ ଧୂଳିକୁ ଦେଲେ। ଗୋପୀମାନେ ପାଦ ଧୂଳି ଦେଲେ। ସେ ପାଦ ଧୂଳି ଧରି ଉଦ୍ଧବ ଏବଂ ନାରଦ ଆସି ପ୍ରବେଶ ହେଲେ। ଆଉ ସେ ପାଦ ଧୂଳାକୁ ଭଗବାନ କୃଷ୍ଣ ଦେଖି କାନ୍ଦି ପକାଇ, ତାଙ୍କର ନୟନରୁ ବାହାରିଗଲା ଲୁହ, ପ୍ରେମର ଧାରା। ଦୋ ନୟନରୁ ଧାର ବହିଯାଏ ରେ। ସେଇ ଦୋ ନୟନରୁ ଧାର ବହି ଯାଉଥାଏ। ଆଉ ସେଇ ଧୂଳାକୁ ମହାପ୍ରଭୁ ପ୍ରେମ ଭକ୍ତିର ସହିତ ମାଖିଥିଲେ। ଧୋଲା ନୁହେଁ କି ଧୂଳି ନୁହେଁ, ଗୋପୀର ପାଦ ରେଣୁ, ଏହି ଧୋଲାକେ ମାଖିଥିଲେ ନନ୍ଦର ପୁଅ କାହ୍ନୁ। ହେ ମହାପ୍ରଭୁ, ସେଇ ଧୋଲା କଲିଯୁଗରେ ନଦିଆ ନଗରରେ ନାମଯଜ୍ଞ ସମୟରେ, ପ୍ରତ୍ୟେକ ନାମଯଜ୍ଞ ସମୟରେ ଦଧିଭାଣ୍ଡ ଭଞ୍ଜନରେ ସେଇ ଧୋଲା ମାଖିଥାନ୍ତି। ହେ ଭକ୍ତପ୍ରିୟ ଭକ୍ତବୃନ୍ଦମାନେ, ସେଇ ଧୋଲା ମାଖି ଆପଣମାନେ ସମସ୍ତେ ନାମ ସଂକୀର୍ତ୍ତନ କରନ୍ତୁ, ଭଲରେ ଥାଆନ୍ତୁ, ପ୍ରଭୁ ଜଗତର ମଙ୍ଗଳ କରନ୍ତୁ ଏବଂ ବିଶ୍ୱ ବ୍ରହ୍ମାଣ୍ଡର ଏଇ ମହାମାରୀ କରୋନା ରୋଗରୁ ମୁକ୍ତ କରନ୍ତୁ। ବୋଲ ଆନନ୍ଦମୟ ଗବାର ହରି ବୋଲ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।